ସାନ ଭଉଣୀ ଦୀପିକା, ଯିଏ ଆପଣଙ୍କର ସରପଞ୍ଚ, ଆପଣଙ୍କର ପ୍ରତିନିଧି। ମୋର ଛାତି କୁଣ୍ଡେ ମୋଟ ହେଇଯାଉଛି, ମନ ପୁରି ଯାଉଛି ଆପଣ ମାନଙ୍କୁ ଦେଖି। ନଡ଼ିଆ ବୁଲେଇର ମା ମାନେ, ମାଉସୀ ମାନେ, ବନ୍ଧୁ ମାନେ ଆସି ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। କୁଞ୍ଜ ବିହାରୀ ଜେନାଙ୍କର ସୁପୁତ୍ରୀ, ଜିଲ୍ଲା ପରିଷଦ ସଦସ୍ୟ, ଆପଣଙ୍କ ଜମାଖାତାକୁ ଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୂମିହୀନ ମାନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ